विशिष्ट गाल्पिक गोदावरीश महापात्रଙ୍କ ରଚିତ ଗଳ୍ପଟିର ବିଷୟ ଶୀର୍ଷକ ଘନ ଦରଜୀର ଜମି। ଘନ ଦରଜୀ କହେ, ମୋର ଜମି ଅଛି, କିନ୍ତୁ ସେଥିରେ ମୁଁ କେବେ ପାଣି ମଡ଼ାଏ ନାହିଁ, ଖତ ଲଗାଏ ନାହିଁ, ବିହନ ମଧ୍ୟ ବୁଣେ ନାହିଁ, ଅଥଚ ଫସଲ ପାଏ। ସେ ଫସଲ ପୁଣି ଖାଣ୍ଟି ଫସଲ, ସେଥିରେ ମଳି ଧୂଳି କିଛି ବି ନଥାଏ। ଏ କଥା କହିଲା ବେଳେ ଘନ ଦରଜୀ ତା'ର ସିଲେଇ କଳ ସିଙ୍ଗର ମେସିନ୍ ପାଖେ ସିଲେଇ କରୁଥାଏ। ସିଲେଇ କଳ ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ଘଡ଼ ଘଡ଼ ହୋଇ ଚାଲିଥାଏ। ଆଗକୁ ସିଲେଇ ଜିନିଷ କୁଢ଼େଇ ହେଲା ପରି ପଡ଼ି ଯାଉଥାଏ। କେତେବେଳେ ସେ ଛୁଞ୍ଚିରେ ସୂତା ଗଳାଉଥାଏ, କେତେବେଳେ କତୁରୀ ଲଗାଇ କନା କାଟି ପକାଉଥାଏ, ଆଉ କେତେବେଳେ ଭାଙ୍ଗି ଦେଇ ମୋଚି ପକାଉଥାଏ। ଏସବୁ ଭିତରେ ସେ ଜମି ଜମା ଭୂ ସଂସ୍କାର ବିଷୟରେ ଲୋକଙ୍କୁ ନାନା ତଥ୍ୟ କହୁଥାଏ। ଲୋକେ ତା କଥା ଶୁଣି କିଛି ବି ବୁଝିପାରନ୍ତି ନାହିଁ। ସେ କିନ୍ତୁ ଠୋ ଠୋ ହସେ। ସେ କହେ, ବାବୁ, ତୁମେ ବୁଝୁନାହଁ ବୋଲି ମୋର ବି ଦୁଃଖ ନାହିଁ। ଦୁଃଖ ହେଉଛି ଏ ରାଜ୍ୟକୁ ଯେ ଚଳାଉଛି ସେ ବୁଝିପାରୁନାହିଁ। ବୁଝିବାର ଗୁରୁ ଦାୟିତ୍ୱ ନେଇ ଯେ ଆସିଛି ତା'ର ଏ ବିଷୟରେ କିଛି ବି ଧାରଣା ନାହିଁ। ଏଠାରେ ଘନ ଦରଜୀର ଟିକିଏ ପରିଚୟ ଦେଲେ ଚଳିବ। ମାନ ଗୋବିନ୍ଦପୁରର ମକଦ୍ଦମ ବଂଶର ଗୌରବ ରବି ଅସ୍ତ ହୋଇ ଆସିଲା ବେଳକୁ ଘନଶ୍ୟାମ ଭାରିମଲ୍ଲଙ୍କୁ ବୟସ ମୋଟେ 5 ବର୍ଷ। ବଂଶର ଦାୟଦ ରୂପେ ସେହି କେବଳ କୂଳ ରକ୍ଷା କରିବାକୁ ରହିଲେ। ବିଲରୁ ଧାନ କଟା ସରିଲା ପରେ ବେଳେବେଳେ ନଡ଼ା ଦେହରୁ କରମୀ ଗଛ ଉଠିଥାଏ। ସେଥିରେ ବି ଧାନର ଗୌରବ ଦେଖାଇ 2-4ଟା ଧାନ ଶିଷା ଫଳେ। କରମୀ ଗଛର ସେଇ ଧାନ ଶିଷାର ଗୌରବ ପରି ଭାରିମଲ୍ଲ ବଂଶର ଗୌରବ ହେଉଛନ୍ତି ଘନଶ୍ୟାମ। ଘନଶ୍ୟାମ ଯୌବନରେ ପଦାର୍ପଣ କଲାବେଳକୁ ତାଙ୍କ ନାଁରେ ଅଛି ଆଉ ବିଲ 2 ମାଣ। ତଥାପି ସେ ଜମିଦାର, ତଥାପି ସେ ମକଦ୍ଦମ, ତଥାପି ସେ ଭୂମିବାନ ଲୋକ ବୋଲି ଆଗରୁ ଯେ ଗୌରବ ଥିଲା ତାହା ମଳିନ ପଡ଼ି ନଥିଲା। ଗାଁରେ ଯାତ୍ରା ସୁଆଙ୍ଗ ଦେଖାଇବା ପାଇଁ ଯାତ୍ରା ଦଳ କେଳାଭାଟ ଅଇଲେ ପ୍ରଥମେ ତାଙ୍କରି ଦୁଆରେ ଯାଇ ଠିଆ ହୁଅନ୍ତି। ଅଥଚ ତାଙ୍କ ବଂଶର ସମଗ୍ର ଜମିର ମାଲିକ ହୋଇ ଯେଉଁମାନଙ୍କ ଘରେ ରାତିରେ ଆଲୋକ ଲିଭେ ନାହିଁ ସେମାନେ ମକଦ୍ଦମ ନୁହନ୍ତି। ଗାଁର ନବାଗତ କେହି ସେମାନଙ୍କ ଦୁଆରକୁ ଭୁଲରେ ଆଗ ଯାଆନ୍ତି ନାହିଁ। ଏଠାରୁ କରିଆ ଗାମୁଛା ଖଣ୍ଡେ ଶାଢ଼ୀ ରୂପେ ପାଇଲେ ମଧ୍ୟ ସେଥିରେ ଗୌରବ ଅନୁଭବ କରିଥାନ୍ତି। ଅଥଚ ଏଠି ଦାଣ୍ଡ ଦୁଆରର ପଥର ପାହାଚରୁ ଖଣ୍ଡିଏ ଖଣ୍ଡିଏ କଟା ମୁଗୁନି ପଥର ନ ବିକିଲେ ଘନଶ୍ୟାମଙ୍କ ଘରର ଦୈନିକ ଖର୍ଚ୍ଚ ଚଳୁ ନଥିଲା। ଗାଁର ବୁଢ଼ାବୁଢ଼ୀ ଲୋକେ କହନ୍ତି 1998 ସାଲକୁ ଭାରିମଲ୍ଲ ବଂଶର ସୌଭାଗ୍ୟର ମଧ୍ୟାହ୍ନ। ସେତେବେଳେ ସେ ନାଁ ଧରିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଥିଲା। କଥା ଅଛି, କେବେ ଏଇ ମକଦ୍ଦମ ବଂଶର ବିରୋଧୀ ପଡ଼ିଶା ଗାଁ ଗୋବର୍ଦ୍ଧନପୁରର ଶତ୍ରୁସଲ୍ଲ ବଂଶ ସହିତ ଶତ୍ରୁତା ଥିଲା। ଥରେ ବୁଢ଼ା ଶତ୍ରୁସଲ୍ଲ ନାତିର ବିବାହ ଭୋଜିରେ ସେଇ ଖଣ୍ଡମଣ୍ଡଳର ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରିତ ଲୋକେ ମାନଗୋବିନ୍ଦପୁର ବାଟ ଦେଇ ଫେରିଲା ବେଳେ ମକଦ୍ଦମ ଘର ଯେଉଁ ଚର୍ଚ୍ଚା କଲେ ସେଥିରୁ ହିସାବରୁ ଜଣାପଡ଼ିଥିଲା ଯେ ଶତ୍ରୁସଲ୍ଲ ଘର ଭୋଜି ଖର୍ଚ୍ଚର 1.5 ଗୁଣ ସେ ଖର୍ଚ୍ଚ କରିଛନ୍ତି। ଅଥଚ ସେଇ ବଂଶର ଶେଷ ଦାୟାଦ ହେଉଛନ୍ତି ଏଇ ଘନଶ୍ୟାମ, ଯେ କି ସିଲେଇ ମେସିନରେ କାମ କଲାବେଳେ ଲୋକଙ୍କୁ ଭୂ ସଂସ୍କାର ବିଷୟରେ ବୁଝାଉଛନ୍ତି। ମକଦ୍ଦମ ପଦବୀରୁ ଦରଜୀ ପଦବୀ ଘନଶ୍ୟାମକୁ କେବେ ମିଳିଲା, କିପରି ମିଳିଲା, ତହିଁର ଏକ ଇତିହାସ ଅଛି। ବଂଶର ଶେଷ ସ୍ଥାବର ସମ୍ପତ୍ତି 2 ମାଣ ବିଲକୁ ଭାଗ ଚାଷକୁ ଦେଇ ଘନଶ୍ୟାମ କୁଟୁମ୍ବ ପୋଷି ପାରିଲେ ନାହିଁ। ଜମିକୁ ଭାଗ ଚାଷରୁ ହାତକୁ ଆଣି ଚାଷ କରିବାକୁ ଗଲାବେଳେ ଦେଖିଲେ ଦେଉଳଠାରୁ ମୁଖଶାଳା ଟାଣ। ହଳେ ବଳଦ, ପଟେ ଲଙ୍ଗଳ, ଚାଷର ଅନ୍ୟାନ୍ୟ ସରଞ୍ଜାମ, ବିହନ ଓ ଖତକୁ ହିସାବ କରି ଦେଖାଗଲା ସମଗ୍ର ଜମିର ମୂଲ୍ୟର ଅଧା ଉପରକୁ ତାହା ଉଠୁଛି। ତାକୁ ସେ ପଣା ବୋଲି ପିଇ ପାରିଲେ ନାହିଁ କି ପାଣି ବୋଲି ଫିଙ୍ଗି ପାରିଲେ ନାହିଁ। ଜଣକ ସହିତ ସାଥୀ ହୋଇ ଚାଷ କଲେ। ଯାହା ମିଳିଲା 2 ମାସର ଭରଣ ପୋଷଣକୁ ନିଅଣ୍ଟ। ଅଥଚ ମକଦ୍ଦମ, ଭୂମିବାନ, ଜମିଦାର ଏ ଉପାଧି ତାଙ୍କୁ ଛାଡ଼ିଲା ନାହିଁ। ମାନ ଗୋବିନ୍ଦପୁରର ମକଦ୍ଦମ ଦିନେ ଗଲେ ଚାକିରି ଖୋଜି। ହୀରାକୁଦରୁ ରାଉରକେଲା ପର୍ଯ୍ୟନ୍ତ ବୁଲିଲେ। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ 25 ଥର ଧାଇଁଲେ। ଏ ଭିତରେ ତାଗିଦା ଆସିଲା ସରକାରର ଖଜଣା ବାକି 3 ବର୍ଷର। ମୁଣ୍ଡରେ ବଜ୍ର ପଡ଼ିଲା। ଖଜଣା ନଦେଲେ ସବୁ ଜମି ନିଲାମ ହେବ।
ଖାଲି ତାଙ୍କର ହେବ ନାହିଁ, ଗାଁର ଆଉ କେତେ ଲୋକଙ୍କର ବି ହେବ। ଗାଁକୁ ସେ ଫେରିଯାଇ ଗୋଟାଏ ସଂଗଠନ ଆରମ୍ଭ କଲେ। ସଂଗଠନର ନାଁ ଦେଲେ ଖଜଣା ବାକି ସମିତି। ସମିତିର ଉଦ୍ଦେଶ୍ୟ ହେଲା କିପରି ଖଜଣା ଛାଡ଼ ପାଇବେ, ଫଳରେ ଜମି ବିକିବାକୁ ପଡ଼ିବ ନାହିଁ। ସେଥିପାଇଁ ସତ୍ୟାଗ୍ରହ ଦରକାର। ସମିତିର ନୀତି ଶୁଣିବାକୁ ସମସ୍ତଙ୍କୁ ସୁଖ ଲାଗିଲା। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଦେଖାଗଲା, ଯେଉଁଦିନ ନାଏବ ତହସିଲଦାର ଖଜଣା ନ ଦେଲେ ଜମି ନିଲାମ ହୋଇଯିବ ବୋଲି ଗାଁରେ କହିଲେ, କିଏ କଂସା ତାଟିଆ, କିଏ ଝିଅ ବୋଉଙ୍କ ହାତରୁ ଖଡ଼ୁ, ନାକର ଅଳଙ୍କାର ବିକି ବନ୍ଧା ଦେଇ ଚାଲି ଯାଉଥିବା ଜମିକୁ ରକ୍ଷା କଲେ। କିନ୍ତୁ ଘନଶ୍ୟାମଙ୍କର ତ ସେତକ ବି ନଥିଲା। 2 ବର୍ଷ ତଳୁ ଘରେ ଖାଇବା ପାଇଁ ସେ ଗୋଟାଏ ନୂତନ ବାସନ ଆବିଷ୍କାର କରିଥିଲେ। ତାହା ହେଉଛି ଘରେ 2-4ଟା ଛୋଟ ଛୋଟ ଗାତ ଖୋଳି ତାରି ଉପରେ ପତ୍ର ପକାଇ ଖାଇବା ପିଇବା ବ୍ୟବସ୍ଥା କରୁଥିଲେ। ଢାଳ ବଦଳରେ ମାଟିର କୁଞ୍ଚା ଥିଲା ଏକମାତ୍ର ପାତ୍ର। ବିଧବା ଆଉ ସଧବା ଭିତରେ ମକଦ୍ଦମାଣୀଙ୍କ ବେଶର କିଛି ପ୍ରଭେଦ ନଥିଲା। ମକଦ୍ଦମ ଘନଶ୍ୟାମ କରିବେ କ'ଣ? ରାତିରେ ନିଦ ହେଲା ନାହିଁ, ଦିନରେ ଶାନ୍ତି ପାଇଲେ ନାହିଁ। ଜମି ବିକିବାକୁ ଗ୍ରାହକ ଯେ ନାହାନ୍ତି ତାହା ନୁହେଁ, କିନ୍ତୁ ବିକି ସେ ଚଳିବେ କେମିତି? ଏ ଘଟଣାର ମାସକ ପରେ ଦେଖାଗଲା, ଘନଶ୍ୟାମ ଗୋଟିଏ ସିଲେଇ କଳ ନେଇ ଦୁଆରେ ବସିଛନ୍ତି। ପ୍ରଥମେ ପ୍ରଥମେ ତାଙ୍କୁ ଟିକିଏ ଅଡ଼ୁଆ ବୋଧ ହେଲା। ଦାଣ୍ଡକୁ ମୁହଁ ଟେକି ଚାହିଁବାକୁ ଲଜ୍ଜା ବୋଧ କଲେ। କିନ୍ତୁ ଲଜ୍ଜା କ୍ରମେ ଘୁଞ୍ଚିଗଲା ଯେତେବେଳେ କାମ ପରେ କାମ ଆସି ପହଞ୍ଚିଲା। ଯେତେବେଳେ କାମର ବାହୁଲ୍ୟରେ ଲୋକଙ୍କୁ ଫେରାଇବାକୁ ସେ ବାଧ୍ୟ ହେଲେ, ସେତିକିବେଳେ ସେ କହିଲେ, ମୋର ଜମି ଅଛି, କିନ୍ତୁ ସେ ଜମିରେ ମୋର ପାଣି ମଡ଼ାଏ ନାହିଁ, ଖତ ଦିଏ ନାହିଁ, ବିହନ ମଧ୍ୟ ବୁଣେ ନାହିଁ, କିନ୍ତୁ ଫସଲ ଆଦାୟ କରେ। ତଥାପି ମୁଁ ବର୍ତ୍ତମାନ ଭୂମିହୀନ ଲୋକ। କିନ୍ତୁ ପଡ଼ିଶା ଘର ରମିବୋଉ, ବୟସ 40, ପୁଅ ନାବାଳକ। 2 ମାଣ ଜମିରେ ସେ ଭୂମିବାନ ବୋଲେଇ ସରକାରଙ୍କୁ ଖଜଣା ଗଣୁଛି। ରମିବୋଉ ଖଜଣା ଦେଲାବେଳେ ଘନ ଦରଜୀ ହସେ, କହେ, ସରକାର ତୋ ଜମିରେ ସିନା ଖଜଣା ପକାଇଛନ୍ତି, ମୋ ଜମି ପାଖ ମାଡ଼ିବେ ନାହିଁ। ଦିନକୁ 5 ଟଙ୍କା ହିସାବରେ ମାସକୁ 150 ପାଉଛି ମୁଁ। ବର୍ଷକୁ ତୁ ପାଉଛୁ 40 ଗଉଣି, ସେଇଥିରୁ କିଛି ବିକି ଖଜଣା ଦେଉଛୁ। ତେଣୁ କେଉଁଟା ଜମି କେଉଁଟା ଜମି ନୁହେଁ ତୁ ବୁଝୁ। ସରକାର ଏ କଥା ବୁଝିଛନ୍ତି ବୋଲି ମୋର ଏ ସିଲେଇ ମେସିନ୍ ଜମିରେ ଖଜଣା ନାହିଁ। ଅଥଚ ସିଲେଇ ମେସିନ୍ଟା ମୋର 2 ମାଣ ଜମି। ଜମିର ରୂପ ବଦଳିଗଲେ ତାହା ହୁଏ ସିଲେଇ ମେସିନ୍। ଭଡ଼ାଟିଆ ଟାଇଲ ଘର, ଛୋଟ ଛୋଟ ଚିନିକଳ, ଛୋଟ ଛୋଟ ହଲାର ମେସିନ୍। ଭୂମି ବିକି ୟାକୁ ଯେ ରଖିବ ସେ ହେବ ଭୂମିହୀନ ଲୋକ। ମୁଁ ଘନ ଦରଜୀ, ଭୂମିହୀନ। ସମାପ୍ତ।